ନା ତୋ ସାମ୍ନାରେ ମୁଁ ଭିଡିଓ କରୁଛି ତତେ ଶୋଧୁଛି ତୁ ଆସିବୁ ଏଇଟା ନା ମୁଁ ଏମିତି ଛିଡା ହେଇଛି ଅନେଇକି ଯିବୁ ମୁହଁ କଲେ ତତେ ସେକିବି ତୋ ଅକାତ ଏଇଠି ଜଣା ପଡିବ ମୁଁ ଏଇଠି ଛିଡା ହେଇଛି। ନମସ୍କାର ଆଜ୍ଞା, ଜୟ ଜଗନ୍ନାଥ। ବିହାରୀ ତୋ ନାଁ ନେଉନିବେ, ତୋ ନାଁ ନେବିନି ମୁଁ କାହିଁ କହୁଛୁ ତୋ ଟାଇଟେଲଟା ବିହାରୀ। ଯୋଉ ଲେଖିଛୁ ଯୋଉ ୱାର୍ଡଟା ଲେଖିଛୁ ସେ ୱାର୍ଡର ଯୋଗ୍ୟତା ତୋର ଅଛି। ଫେକ୍ ଆଇଡି ଖୋଲିକି ବହୁତ ପିଲା କମେଣ୍ଟ କରୁଛନ୍ତି, ତା ଦେହରେ ମୁଁ ରିପ୍ଲାଏ ବି କିଛି ଦଉନି। କାହିଁକି ଦଉନି? କହିବା ଲୋକ କହିବେ କିଏ କୋଉ ଦଳକୁ ଭଲ ପାଉଛି, ତାକୁ କଷ୍ଟ ଲାଗୁଛି ସେ ଦଉଛି। ମୁଁ ଏଗ୍ରି, ମୁଁ ଖୁସି, ତା ଦେହରେ କିଛି ଅସୁବିଧା ନାହିଁ। କିନ୍ତୁ ତୁ ଯୋଉ ଭାଷା କହୁଛୁ ମତେ ଚିହ୍ନିକି ଜାଣିକି ସବୁ କରିକି ତତେ ମୁଁ କହୁଛି ଓପନ ଚ୍ୟାଲେଞ୍ଜ ଦେଇ କହୁଛି ଆସିବୁ ଏଇପଟେ ନା ତୋ ସାମ୍ନାରେ ମୁଁ ଭିଡିଓ କରୁଛି ତତେ ଶୋଧୁଛି ତୁ ଆସିବୁ ଏଇଟା ନା ମୁଁ ଏମିତି ଛିଡା ହେଇଛି ଅନେଇକି ଯିବୁ ମୁହଁ କଲେ ତତେ ସେକିବି ତୋ ଅକାତ ଏଇଠି ଜଣା ପଡିବ। ଯୋଉ ତୋର ମାଲିକ ହଉଛି ନା ଘର ଦୁଆର ତୁ ବଇଛୁ ଜଗିକିନି ତାରି ସାମ୍ନାରେ ତତେ ମୁଁ ସେକିବି, ତା ସାମ୍ନାରେ ତତେ ସେକିବି। ଆଉ ତୁ ଯେମିତି କୁକୁର ହେଇ ବଇଛୁ ନା ତତେ ତୋ ଘର ଦୁଆର ମରେ କୁକୁର କରି ବସେଇଦେବି, ମନେ ରଖିଥା। दुश्मनों की गोलियों से हम मना नहीं करते, भोलेनाथ के दीवाने हैं हम, किसी से डरा नहीं करते, हम किसी से डरा नहीं करते।